ପୂଜା ତୀର୍ଥ ଚାରିଦିନ ଧରିକି ଅନୁଷ୍ଠିତ ହୋଇଥାଏ। ଆଜି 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 ହେଉଛି ଶେଷ ଦିନ, ଯେହେତୁ ଉଦୟଗାମୀ ସୂର୍ଯ୍ୟଙ୍କୁ ପୂଜା କରାଯାଇକରି ଛଟ୍ ପୂଜା ଶେଷ କରାଯାଏ। ଇଏ ହେଉଛି ବାସ୍ତବରେ ସେଇ ଚିତ୍ର। ମୁଁ ବର୍ତ୍ତମାନ ଅଛି କୁଚିଣ୍ଡାର ଖର୍ଲା ନଦୀ ଘାଟରେ। ଏଇ ଘାଟରେ ବର୍ତ୍ତମାନ ସମସ୍ତେ ବିହାରୀ ସମାଜର ମହିଳା ପୁରୁଷମାନେ ଏକ ହେଇକରି ଛଟ୍ ପୂଜା ପାଳନ କରୁଛନ୍ତି। ସିଧାସଳଖ ଯିବା ଆଲୋଚନା କରିବା ଯେ ଛଟ୍ ପୂଜା ରୀତିନୀତି କ'ଣ ଅଛି, କେମିତି ଛଟ୍ ପୂଜା ପାଳନ କରାଯାଇଥାଏ। ଆଜି ଦେଖୁଥିଲୁ ଛଟ୍ ପୂଜା ଶେଷ ଦିନ, ଆପଣ ମାନେ କେମିତି ହିସାବରେ ଛଟ୍ ପୂଜା ପାଳନ କଲେ ଆଜି? ଆଜି ବହୁତ ଭଲ ଲାଗିଲା, ଆଜି ବହୁତ ଅଚ୍ଛା ଲାଗା ହମ ଲୋକ ଛଟ୍ ପୂଜା କରନେ ମେ। ଇଏ ଚାର ଦିବସୀୟ ଚଲନେ ବାଲା ଛଟ୍ ପୂଜା ହେ। କାର୍ତ୍ତିକ ମାସ କା ଚତୁର୍ଦ୍ଦଶୀ ସେ ହମ ଲୋକ ଇଏ କରତେ ହେ। ଚତୁର୍ଦ୍ଦଶୀ କୁ ନହାଇ ଖାଇ କରତେ ହେ, ପଞ୍ଚମୀ କୁ ଘର ମେ କରତେ ହେ, ଷଷ୍ଠମୀ କୁ ସୂର୍ଯ୍ୟ ଡୁବତେ ହୁଏ ସୂର୍ଯ୍ୟ କୁ ଅର୍ଘ ଦେତେ ହେ, ସପ୍ତମୀ କେ ଦିନ ଉଗତେ ହୁଏ ସୂର୍ଯ୍ୟ କୁ ନମସ୍କାର କର। ହମାରା ତ୍ୟୋହାର ଖତମ ହୋତା ହେ। ବହୁତ ମହାନ ଔର ବହୁତ ସାଫ ସୁଥରା ଇସ ତ୍ୟୋହାର ମେ ଧ୍ୟାନ ରଖା ଯାତା ହେ। ବହୁତ ବହୁତ ବିଶାଳ ତ୍ୟୋହାର ଇସକୁ ହମ ଲୋକ ମାନତେ ହେ। ଧନ୍ୟବାଦ। आप क्या बोलना चाहेंगे, छठ पूजा कैसे करते हैं, छठ पूजा को कैसे पालन करते, छठ पूजा कैसे करते हैं? एक दिन हाका करते हैं, दूसरा दिन रसिया रोटी करते हैं, तीसरा दिन घाटे जाते हैं। ଆଜ୍ଞା ଆମେ ଦେଖୁଥିଲୁ ଆଜି ହେଉ ଛଟ୍ ପୂଜା। ଆମେ ଦେଖୁ ସକାଳକୁ ସୂର୍ଯ୍ୟଙ୍କୁ ଯେଉଁ ରୀତିନୀତି ରହିଛି ସେ ରୀତିନୀତିରେ ପୂଜା କରାଯାଇଛି, ଆଉ ଛଟ୍ ପୂଜା କଲେ କ'ଣ କ'ଣ ମାନସିକ କ'ଣ କେମିତି ପୂର୍ଣ୍ଣ ହୋଇଥାଏ? ଏଇଟା ଆମର ବିହାର ସମାଜର ପାରମ୍ପରିକ ଏବଂ ସାଂସ୍କୃତିକ ପୂଜା, ଅନେକ କାଳରୁ ଚାଲି ଆସିଛି। ଆମେ ସମସ୍ତେ ଯେଉଁଠି ରହିଲେ ଜାତି ବରଣ ଏହା ସାର୍ବଜନୀନ କରିଛୁ ଏବଂ ଆମେ ସମସ୍ତେ ଏହାକୁ ଧୁମ୍ଧାମ୍ରେ ପାଳନ କରୁ। ଦୀର୍ଘ ଚାରି ଦିନ ଉପବାସ କରି ନଦୀରେ ସୂର୍ଯ୍ୟ ଦେବତାଙ୍କ ଉପାସନା କରାଯାଏ। ଉପାସନା କରାଯାଇଥାଏ ଏବଂ ସିଧାସଳଖ ଆଉ କିଛି ଅଛନ୍ତି ତାଙ୍କଠୁ ମଧ୍ୟ ଯିବା ଆଲୋଚନା କରିବା। ଯେହେତୁ ଆଜି ହେଉଛି ଛଟ୍ ପୂଜାର ଅନ୍ତିମ, ଦେଖିପାରୁଥିବ ପୁରାପୁରି ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ବିହାରୀ ସମାଜର ମହିଳା ପୁରୁଷମାନେ ଏକ ହେଇଛନ୍ତି। ଖାଲି ବିହାରୀ ସମାଜ ନୁହେଁ, ବିଭିନ୍ନ ସମାଜର ମହିଳା ପୁରୁଷମାନେ ଆଜି ନଦୀ ଘାଟକୁ ଆସିଛନ୍ତି। ଖର୍ଲା ନଦୀ ଘାଟରେ ବେଶ ଧୁମ୍ଧାମ୍ ଆଉ ରୀତିନୀତିରେ ପାଳନ କରାଯାଇଛି ଏବଂ ପୁରାପୁରି ଦେଖୁଥିବ ଇଏ ହେଉଛି ବାସ୍ତବ ଚିତ୍ର। ଆଉ କିଛି ଯିବା, ଯେହେତୁ ଏଠି ମାନେ ଭିତରେ ରାମ ଲକ୍ଷ୍ମଣଙ୍କୁ ମଧ୍ୟ ପୂଜା କରାଯାଇଛି, ଚିତ୍ର ଦେଖିବା ଏବଂ ଜାଣିବାକୁ ଚାହିଁବା ଯେ ଯେଉଁ ହିସାବରେ ପୂଜା କରାଯାଇଛି ଦେଖିବା ତ ପୁରାପୁରି ଭାବରେ ପ୍ରବଳ ଭିଡ଼ ଅଛି ଛଟ୍ ପୂଜା ଘାଟରେ। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ପୂଜା କରାଯାଇଛି। ଆଉ କିଛି ଯିବା ପ୍ରତିଜ୍ଞା ନେବା, ଜାଣିବାକୁ ଚାହିଁବା ଛଟ୍ ପୂଜା କେସେ ପାଳନ କରତେ। ଆପ ଚାରି ଦିନ ଧରିକି ପାଳନ କରତେ, କେସେ ପାଳନ କରତେ ଛଟ୍ ପୂଜା କୁ? କୁଚିଣ୍ଡର ଆମେ ଦେଖିଲେ ସିଧାସଳଖ ଚିତ୍ର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।